ଭେଣ୍ଡି ତ ସମସ୍ତେ ଖାଇଥିବେ, କିନ୍ତୁ ଆଜି ଭେଣ୍ଡିକୁ ବନେଇବା ଟିକେ ଅଲଗା ଷ୍ଟାଇଲରେ। ଘରେ ବନେଇବା, କିନ୍ତୁ ସ୍ୱାଦ ହେବ ପୁରା ଢାବା ଭଳିକା। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଢାବା ଷ୍ଟାଇଲ୍ ମସଲାବାଲା ଭେଣ୍ଡି। ପ୍ରଥମେ ଭେଣ୍ଡିକୁ ଭଲ ଭାବରେ ଧୋଇ ମୁଁ ପୋଛି ନେଇଛି, କାହିଁକିନା ଭେଣ୍ଡିରେ ପାଣି ରହିଲେ ସେଟା ନାଳ ଅଂଶ ତାର ଆହୁରି ଅଧିକ ବଢ଼ିଯିବ। ତାପରେ ଆମେ ଭେଣ୍ଡିକୁ ମିଡ଼ିୟମ୍ ସାଇଜ୍ର ଆକାରରେ କାଟି ନେବା। ଆପଣ ଚାହିଁଲେ ତାକୁ ଛୋଟ ଛୋଟ ବି କରିପାରିବେ, କିନ୍ତୁ ମୋ ମତରେ ଏଇ ସାଇଜ୍ଟା ଟିକେ ପରଫେକ୍ଟ ହୁଏ। ଏଇଠି ଦେଖନ୍ତୁ, ମୋର ଭେଣ୍ଡି କଟା ଏବେ ହେଇଗଲା। ତା ସହିତ ମୁଁ ଟିକେ ବଡ଼ ବଡ଼ ସାଇଜ୍ର ପିଆଜ କାଟିକି ନେଇଛି। ତାପରେ ଆମେ କଢ଼ା ନେଇ ସେଥିରେ ସୋରିଷ ତେଲ ଦେଇ ଭେଣ୍ଡି ସବୁକୁ ଭଲ ଭାବରେ ଭାଜିବା, ଅଳ୍ପ ଲୁଣ ଦେଇ ଭାଜିବା। ଭେଣ୍ଡି ହେଇଗଲେ ତାକୁ ଗୋଟେ ପାତ୍ରରେ କାଢ଼ି ରଖିବା। ମସଲା ପାଇଁକା ମୁଁ ଏଠି ଅଦା, ରସୁଣ, ଟମାଟରକୁ ନେଇଛି। ତାକୁ ଆମେ ଗ୍ରାଇଣ୍ଡରରେ ଭଲ ଭାବରେ ଚିକଣ କରି ବାଟି ନେବା। ଆଉ ଥରେ କଢ଼ା ନେଇ ସେଥିରେ ସୋରିଷ ତେଲ ଦେଇ ସେଥିରେ କିଛି ଜିରା, ଭୃଷଙ୍ଗା ପତ୍ର, ଶୁଖିଲା ଲଙ୍କା, ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ କଟା ହେଇଥିବା ପିଆଜ ଦେଇ ସେଥିରେ ଭଲ ଭାବରେ ଭାଜିବା। ତାପରେ ବାଟିଥିବା ମସଲାକୁ ସେଥିରେ ଆଡ଼୍ କରି ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଆଉ ଲୁଣ ଆଉ କିଛି ଚିକେନ୍ ମସଲା ଦେଇ ତାକୁ ଭଲ ଭାବରେ କଷିବା। ମସଲା କଷି ହେଇଗଲେ ସେଥିରେ ଭାଜି ରଖିଥିବା ଭେଣ୍ଡିକୁ ଦେଇ ଟିକେ ମିକ୍ସ କରି ଅଳ୍ପ ଟିକେ ଗରମ ପାଣି ଦେଇ କସୁରୀ ମେଥି ଦେଇ ଆଉ ଥରେ ତାକୁ ଭଲ ଭାବରେ ଫୁଟିବା ପାଇଁକା ଛାଡ଼ିଦେବା। ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ମସଲାଦାର ଢାବା ଷ୍ଟାଇଲ୍ ମସଲାବାଲା ଭେଣ୍ଡି। ଏହାକୁ ଗରମ ଗରମ ଭାତ, ରୁଟି କିମ୍ବା ପରଠା ସହିତ ପରସି ଦିଅନ୍ତୁ। ରେସିପିଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆହୁରି ଏମିତି ସୁଆଦିଆ ରେସିପି ପାଇଁକା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।